Hello everyone, welcome to my YouTube channel. Good morning. ତ ସକାଳୁ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଆସିକି ପୂଜା ଆରମ୍ଭ କରିଦେଇଥିଲି। ଆଜି ସ୍ୱୟଂ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଥିଲା। ତ ଘରେ ଆମର ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ପୂଜା କରିଥିଲୁ। ତ ଦେଖିପାରୁଥିବେ ଇଭିନିଂରେ ହନୁମାନଙ୍କ ମନ୍ଦିରକୁ କେତେ ସୁନ୍ଦର ଭାବରେ ଦୀପରେ ଡେକୋରେଟ୍ କରାହେଇଛି। ତ ଦେଖିକି ବହୁତ ଖୁସି ଲାଗୁଛି। ଏମିତି କେଉଁ ଜାଗା ନାହିଁ ରାମଙ୍କ ନାଁରେ ଦୀପ ଲାଗିନି। ସାରା ଭାରତରେ ରାମଙ୍କ ନାଁରେ ଦୀପ ଲାଗିଛି।